ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏସ୍ କେ ଆବୁଲ। ମୋର ଏସ୍ କେ ଆବୁଲ ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ମୋର ମୋଟିଭେସନ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ଆପଣମାନଙ୍କ ପାଇଁ କରୋନାର ଆତ୍ମକାହାଣୀ ବିଷୟରେ ଗୋଟିଏ ଛୋଟ କବିତାଟିଏ ଲେଖିଛି। ଏହି ଛୋଟ କବିତା ମାଧ୍ୟମରେ କରୋନାର ଆତ୍ମକାହାଣୀ ବିଷୟରେ ବର୍ଣ୍ଣନା କରୁଛି। କରୋନା, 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 ସବୁ ସ୍ଥାନରେ ହିଁ କରୋନାର ଶବ୍ଦ। କରୋନା ବସି ଭାବୁଛି, ଏ ଦୁନିଆର ଲୋକମାନେ ମୋତେ ଚିହ୍ନି ପାରିଲେନି। ଯିଏ ଯାହାକୁ ଯେତେ ଭଲ ପାଏ, ସେତେ କଷ୍ଟ ଦିଏ, ସେତେ ଗାଳି କରେ, ସେତେ ରାଗ କରେ। ଯେମିତି ବାପା, ମା ଓ ଶିକ୍ଷକ ପିଲାମାନଙ୍କୁ ରାଗନ୍ତି, ବୁଝାନ୍ତି, ଗାଳି କରନ୍ତି, କଷ୍ଟ କରିବାକୁ କୁହନ୍ତି ତାର ଭବିଷ୍ୟତ ଉଜ୍ଜଳ ହେବା ପାଇଁ। କରୋନା ମନେ ମନେ ଭାବୁଛି, ମୁଁ ବି ଏ ଦୁନିଆର ଲୋକମାନଙ୍କୁ ସତର୍କ କରିବା ପାଇଁ ଚାହୁଁଛି, କିନ୍ତୁ ଲୋକମାନେ କ'ଣ ମୋ ମନର କଥାକୁ ବୁଝୁଛନ୍ତି? ଏଭଳି ପରିସ୍ଥିତିରେ ଲୋକମାନେ କରୋନାର ଶବ୍ଦ ଶୁଣି ଭାଙ୍ଗି ପଡ଼ିଛନ୍ତି। କରୋନା ଲୋକମାନଙ୍କର ଦୁଃଖ ଯନ୍ତ୍ରଣାକୁ ଦେଖି ମନେ ମନେ ଭାବୁଛି, ଯାହା ପାଖରେ ଥିବ ଶିକ୍ଷା, ପ୍ରଥମେ କରିବ ନିଜ ସୁରକ୍ଷା। ମାସ୍କ ପିନ୍ଧି ବାହାରକୁ ଯିବ, ଅନ୍ୟମାନଙ୍କୁ ସତର୍କ କରିବ, ସାମାଜିକ ଦୂରତା ରକ୍ଷା କରିବ, ସମସ୍ତଙ୍କ ମନରେ ଏକତା ଆଣିବ, ତେବେ ଯାଇ ସମସ୍ତଙ୍କୁ ସୁଧାରି ପାରିବ। ମୋତେ ଯଦି ଭୟ କରିବ, ନିଜେ ନିଜେ ମୃତ୍ୟୁକୁ ଡାକିବ। ଯେତେବେଳେ ତୁମର ଶକ୍ତି ମୋ ଠାରୁ ବେଶୀ ହେବ, ମାତ୍ର ଏକ ସେକେଣ୍ଡରେ ମୋତେ ମାରିପାରିବ। ମୁଁ ଯେମିତି ଏକା ହୋଇ ସମସ୍ତଙ୍କୁ ମାରୁଛି, କାରଣ ମୋ ଭିତରେ ଦୃଢ଼ ବିଶ୍ୱାସ ଅଛି। ତୁମେ ତ କୋଟି କୋଟି ସଂଖ୍ୟାରେ, ସମୟ ଲାଗିବନି ମୋତେ ଭସ୍ମୀଭୂତ କରିବାରେ। ସମସ୍ତଙ୍କ ଲଢ଼େଇ କରିବାର ସଂଗ୍ରାମରେ ମୋତେ ରହିବାକୁ ଦେବ ନାହିଁ ଏ ଦୁନିଆରେ। ନୁହେଁ ମୁଁ କରୋନା, ନୁହେଁ ମୁଁ ମହାମାରୀ, ନୁହେଁ ମୁଁ କରୋନା, ନୁହେଁ ମୁଁ ମହାମାରୀ। ଏତେ କାହିଁକି ଡରୁଛ ମୋ ବିଷୟରେ ସବୁ ଜାଣିସାରି? ଡର ନାହିଁ ମୋତେ, ଚେଷ୍ଟା କର ମୋ ସହିତ ଲଢ଼ିବା ପାଇଁ। ଯେଉଁମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ କରୁନାହାନ୍ତି, ସବୁବେଳେ ପ୍ରତ୍ୟେକ ରୋଗକୁ ସାଧାରଣ ଭାବୁଛନ୍ତି, ସେଇଥିପାଇଁ ମୁଁ ଆସିଛି ସେମାନଙ୍କୁ ଜାଗ୍ରତ କରିବା ପାଇଁ। ଯଦି ଅଛି ତୁମ ଜୀବନକୁ ଡର, ଯଦି ଅଛି ତୁମ ଜୀବନକୁ ଡର, ପରିଷ୍କାର ସ୍ଥାନ ଦେଖି ବସବାସ କର। କଥା ଯଦି ନ ମାନିବ ମୋର, କଥା ଯଦି ନ ମାନିବ ମୋର, ତେବେ ଆସିଯିବ ଭୟଙ୍କର ଜ୍ୱର। ଗୋଟେ ପରେ ଗୋଟେ ମାଡ଼ି ଆସିବ କଫ, ଥଣ୍ଡା, କାଶ। ଗୋଟେ ପରେ ଗୋଟେ ମାଡ଼ି ଆସିବ କଫ, ଥଣ୍ଡା, କାଶ, ବହୁ ଶୀଘ୍ର ବନ୍ଦ କରିବ ତମର ଶ୍ୱାସ। ଧୀରେ ଧୀରେ ହେଇଯିବ ସବୁ ସର୍ବନାଶ। ଏବେ ମୋତେ କୁହ, କେମିତି କରିବ ଏ ଦୁନିଆରେ ବାସ? ନୁହେଁ ମୁଁ କରୋନା, ନୁହେଁ ମୁଁ ମହାମାରୀ, ନୁହେଁ ମୁଁ କରୋନା, ନୁହେଁ ମୁଁ ମହାମାରୀ। ଏତେ କାହିଁକି ଡରୁଛ ମୋ ବିଷୟରେ ସବୁ ଜାଣିସାରି? ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟିରେ କୌଣସି ବି ତ୍ରୁଟି ରହିଯିବ, ମୋତେ କୁନି ପିଲା ଭାବି କ୍ଷମା କରିଦେବ। Thank you to all my dear friends. God bless you. Take care and your family. Stay home. Save your life. Have a nice day.